ମୁଁ ଲତା ତେଜେଶ୍ୱର ରେଣୁକା, ନବୀ ମୁମ୍ବାଇ ପନୱେଲରୁ ଏକ ଗୋଟିଏ ଓଡ଼ିଆ କବିତା ପଢ଼ୁଛି। ସୂର୍ଯ୍ୟାସ୍ତର ପୂର୍ବ ସନ୍ଧ୍ୟାରେ, ସୂର୍ଯ୍ୟାସ୍ତର ପୂର୍ବ ସନ୍ଧ୍ୟାର ଛାୟା ତଳେ ସାମାନ୍ୟ ମଣିଷ ଢିଲା ପଡ଼ିଲା ଶରୀରରେ ବୃଦ୍ଧ କାୟା ନେଇ, ବୃଦ୍ଧ କାୟା ନେଇ, ହାତରେ କାଠର ସାହାରା, ବୁଝି ଯାଉଥିବା ଜୀବନର ଦୀପକ ତଳର ଅନ୍ଧକାରରେ, ବୁଝି ଯାଉଥିବା ଜୀବନର ଦୀପକ ତଳର ଅନ୍ଧକାରରେ ଆଲୋକର ଏକ ଆଶାର କିରଣ ନେଇ, ଆଲୋକର ଏକ ଆଶାର କିରଣ ନେଇ ଚାଲି ଆସୁଛନ୍ତି। ଦେହରେ ହାଡ଼ ଦେହରେ ମାଂସର ଚିହ୍ନ ନାହିଁ, ହାଡ଼ ଦେହରେ ମାଂସର ଚିହ୍ନ ନାହିଁ, ଅଣ୍ଟାରେ ଗୋଟିଏ ଗାମୁଛା ମାତ୍ର। ନିସ୍ତେଜ ଆଖିରେ ପୁଅର ରାସ୍ତା ଦେଖୁଛନ୍ତି, ନିସ୍ତେଜ ଆଖିରେ ପୁଅର ରାସ୍ତା ଦେଖୁଛନ୍ତି। ଭାବୁଛନ୍ତି ପୁଅ ଆସିବ, ଭାବୁଛନ୍ତି ପୁଅ ଆସିବ। ମାଆଟି ଖଟିଆରେ ପଡ଼ିଛି, ମାଆଟି ଖଟିଆରେ ପଡ଼ିଛି, ଆଖିରେ ତାର ଆଶା ବାନ୍ଧିଛି। ଆଖି ମୁଦିଲା ପୂର୍ବରୁ ପୁଅ ଆସିଯାଏ, ଆଖି ମୁଦିଲା ପୂର୍ବରୁ ପୁଅ ଆସିଯାଏ, ତାର ହାତର ପାଣି ପିଇ କରି ତରିଯିବ, ତାର ହାତର ପାଣି ପିଇ କରି ତରିଯିବ। କିନ୍ତୁ ସୁଖା କଙ୍କର ରାସ୍ତାରେ କୌଣସି ବାହାନର ଶବ୍ଦ ନାହିଁ, ସୁଖା କଙ୍କର ରାସ୍ତାରେ କୌଣସି ବାହାନର ଶବ୍ଦ ନାହିଁ। ଅନ୍ଧାର ଗାଢ଼ ହେଉଛି, ଅମାବାସ୍ୟା ଘେରୁଅଛି ଆସନ୍ତା ଦିନର ସୂର୍ଯ୍ୟ ଉଦୟ ପାଇଁ, ଆସନ୍ତା ଦିନର ସୂର୍ଯ୍ୟ ଉଦୟ ପାଇଁ। ଲତା ତେଜେଶ୍ୱର ରେଣୁକା, ନବୀ ମୁମ୍ବାଇ, ନ୍ୟୁ ପନୱେଲ୍ସ।